ଚଳନ୍ତା ଟ୍ରେନ୍ର ଡିଜେ ଭ୍ୟାନ୍ରୁ ସରିଲା ଡିଜେଲ। ବାଲେଶ୍ୱର ଷ୍ଟେସନରେ ଅଢେଇ ଘଣ୍ଟା ପଡ଼ି ରହିଲା କାମାକ୍ଷା ଯଶବନ୍ତପୁର ଏକ୍ସପ୍ରେସ। ସ୍ଥାନୀୟ ମାର୍କେଟରୁ ଡିଜେଲ ନେଇ ଭରିବା ପରେ ଆଗକୁ ଗଡ଼ିଲା ଗାଡ଼ି। ଅନୁଷ୍ଠିତ ହେଲା ବରିଷ୍ଠ ନାଗରିକ ମଞ୍ଚର ଜରୁରୀ ବୈଠକ। ବରିଷ୍ଠଙ୍କ ପାଇଁ ଉଦ୍ଦିଷ୍ଟ ସରକାରୀ ସୁବିଧା ସୁଯୋଗ ପ୍ରଦାନରେ ଅବହେଳାକୁ ନେଇ ଅସନ୍ତୋଷ। ଆବଶ୍ୟକ ପଡ଼ିଲେ ଆନ୍ଦୋଳନକୁ ଓହ୍ଲାଇବା ନେଇ ନିଷ୍ପତ୍ତି। ସଦର ଅବକାରୀ ବିଭାଗ ପକ୍ଷରୁ ଜିଲ୍ଲାର ସିଙ୍ଗଲା ଥାନା ଅଞ୍ଚଳରେ ଚଢ଼ାଉ। ବିପୁଳ ପରିମାଣର ଚୋରା ଦେଶୀ ଓ ବିଦେଶୀ ମଦ ଜବତ, ଦୁଇ ଗିରଫ। ବେଆଇନ ଲଟେରୀ କାରବାର କରୁଥିବା ଅଭିଯୋଗରେ ତିନି ଜଣଙ୍କୁ ଗିରଫ କଲା ଟାଉନ ଥାନା ପୋଲିସ। ଟ୍ରେନ୍ ଡିଜି ଭ୍ୟାନ୍ର ଡିଜେଲ ସରିଯିବା ଫଳରେ କାମାକ୍ଷା ଯଶବନ୍ତପୁର ଏକ୍ସପ୍ରେସ୍କୁ ବାଲେଶ୍ୱର ଷ୍ଟେସନରେ ଦୀର୍ଘ ଅଢ଼େଇ ଘଣ୍ଟା ଧରି ଅଟକିବାକୁ ପଡ଼ିଥିଲା। ଦୀର୍ଘ ସମୟ ଧରି ଏସି, ଲାଇଟ୍ ଓ ଫ୍ୟାନ୍ ଆଦି ବନ୍ଦ ରହିବା ଯୋଗୁଁ ପ୍ରବଳ ଗରମରେ ହନ୍ତସନ୍ତ ହେଉଥିବା ଯାତ୍ରୀମାନେ ଟ୍ରେନ୍କୁ ବାଲେଶ୍ୱର ଷ୍ଟେସନରେ ଅଟକ ରଖିଥିଲେ। 1252 ନମ୍ଘର ବିଶିଷ୍ଟ ଏହି ଟ୍ରେନ୍ର ସମସ୍ତ 18 ଶୀତତାପ ନିୟନ୍ତ୍ରିତ ବଗିର ଏସି ମେସିନ୍, ଲାଇଟ୍ ଓ ଫ୍ୟାନ୍ ସମ୍ପୂର୍ଣ୍ଣ ଏହି ଡିଜି ଭ୍ୟାନ୍ ଉପରେ ନିର୍ଭର କରିଥାଏ। ମାତ୍ର ଆସାନସୋଲ ଷ୍ଟେସନରୁ ଗାଡ଼ିର ଡିଜି ଭ୍ୟାନ୍ରେ ତେଲ ଶେଷ ହୋଇଯିବା କାରଣରୁ ସମସ୍ତ ବଗିର ଏସି, ଲାଇଟ୍ ଓ ଫ୍ୟାନ୍ ପ୍ରଭୃତି ବନ୍ଦ ହୋଇଯାଇଥିଲା, ଫଳରେ ଯାତ୍ରୀମାନେ ହନ୍ତସନ୍ତ ହେବା ସହ କୋଳାହଳ ଆରମ୍ଭ କରିଥିଲେ। ଚଳନ୍ତା ଟ୍ରେନ୍ ମଧ୍ୟରେ ଥାଇ ଯାତ୍ରୀମାନେ ଟିଟି, ମ୍ୟାନେଜର ଓ ଆଟେଣ୍ଡାଣ୍ଟଙ୍କୁ ତେଲ ପକାଇବା ପାଇଁ ଦାବି କରିଥିଲେ ମଧ୍ୟ ସେମାନେ ପର ଷ୍ଟପେଜ୍ରେ ତେଲ ପକାଇବା ନେଇ ସାନ୍ତ୍ୱନା ଦେଇ ଚାଲିଥିଲେ। ଏକାଧିକ ଷ୍ଟେସନ ଅତିକ୍ରମ କରିବା ପରେ ବାଲେଶ୍ୱର ଷ୍ଟେସନରେ ଗାଡ଼ି ପହଞ୍ଚିବା କ୍ଷଣି ଯାତ୍ରୀମାନଙ୍କର ଧୈର୍ଯ୍ୟର ସୀମା ଲଙ୍ଘିଥିଲା। ରେଳ କର୍ତ୍ତୃପକ୍ଷଙ୍କ ଅବହେଳାର ପରିଣାମ ଯାତ୍ରୀଙ୍କୁ ଭୋଗିବାକୁ ପଡ଼ୁଛି ବୋଲି ଯାତ୍ରୀମାନେ ଆରୋପ କରିଥିଲେ। ତୀବ୍ର ଅସନ୍ତୋଷ ପ୍ରକାଶ ସହ ସେମାନେ ଟ୍ରେନ୍କୁ ଆଉ ଆଗକୁ ବଢ଼ିବାକୁ ଦେଇନଥିଲେ। ଶେଷରେ ରେଳ କର୍ତ୍ତୃପକ୍ଷ ବାଧ୍ୟ ହୋଇ ସ୍ଥାନୀୟ ମାର୍କେଟରୁ ପିକଅପ୍ ଭ୍ୟାନ୍ ଯୋଗେ ଡିଜେଲ ମଗାଇ ଟ୍ରେନ୍ର ଡିଜି ଭ୍ୟାନ୍ରେ ଭରିଥିଲେ। ସବୁଠାରୁ ବଡ଼ କଥା ହେଲା, ଟ୍ରେନ୍ରେ ତେଲ ପକାଇବା ଦୃଶ୍ୟ ବେଶ୍ କିଛି ସମୟ ଧରି କୌତୁହଳ ସୃଷ୍ଟି କରିଥିଲା। ଇତିମଧ୍ୟରେ ରେଳ କର୍ତ୍ତୃପକ୍ଷ ଟ୍ରେନ୍ରେ ଥିବା ରୋଗୀ ଓ ବୟସ୍କମାନଙ୍କୁ ପ୍ରଥମ ଶ୍ରେଣୀ ଶୀତତାପ ନିୟନ୍ତ୍ରିତ ବିଶ୍ରାମଗାରକୁ ନେଇଥିଲେ। ତେବେ ବାଲେଶ୍ୱର ଷ୍ଟେସନରେ ଦୀର୍ଘ ଅଢ଼େଇ ଘଣ୍ଟା କାଳ କାମାକ୍ଷା ଯଶବନ୍ତପୁର ଟ୍ରେନ୍ ଅଟକି ରହିବା ପରେ ଆଗକୁ ଯାତ୍ରା କରିବାକୁ ସକ୍ଷମ ହୋଇଥିଲା ବୋଲି ବାଲେଶ୍ୱର ଷ୍ଟେସନ ପ୍ରବନ୍ଧକ ଭାଗବତ ପ୍ରସାଦ ଦାସ ସୂଚନା ଦେଇଛନ୍ତି। ବରିଷ୍ଠ ନାଗରିକ ମଞ୍ଚର ଏକ ଜରୁରୀ ବୈଠକ ସ୍ଥାନୀୟ ନୃତ୍ୟ ସଙ୍ଗୀତ କଳା ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। ସଂଗଠନର ସଭାପତି ବୈଦ୍ୟନାଥ ଷଡ଼ଙ୍ଗୀ ଏଥିରେ ପୌରୋହିତ୍ୟ କରିବା ସହିତ ସାମ୍ପ୍ରତିକ ସ୍ଥିତିରେ ବରିଷ୍ଠ ନାଗରିକମାନଙ୍କ ପ୍ରତି ପ୍ରଶାସନିକ ସ୍ତରରେ ବିଭିନ୍ନ ବିଭାଗରେ ହେଉଥିବା ଅବହେଳା ସମ୍ପର୍କରେ ସୂଚନା ଦେଇଥିଲେ। ସାଧାରଣ ସମ୍ପାଦକ ଲକ୍ଷ୍ମୀଧର ବେହେରା ଏଥିରେ ଯୋଗ ଦେଇ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଓ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପ୍ରଭୃତି ବିଭାଗରେ ବରିଷ୍ଠ ନାଗରିକମାନଙ୍କ କଲ୍ୟାଣ କଳ୍ପେ ସରକାରଙ୍କ ପକ୍ଷରୁ ମଞ୍ଜୁରୀପ୍ରାପ୍ତ ବିଭିନ୍ନ ଜନକଲ୍ୟାଣ ଯୋଜନା ଓ ପ୍ରକଳ୍ପକୁ କାର୍ଯ୍ୟକାରୀ କରିବାରେ ଚରମ ଅବହେଳା ପ୍ରଦର୍ଶନ ହେଉଥିବା ଅଭିଯୋଗ ଉଠାଇଥିଲେ। ରାଜ୍ୟ ସରକାରଙ୍କ ସାମାଜିକ ସୁରକ୍ଷା ବିଭାଗ ପକ୍ଷରୁ ଜିଲ୍ଲାରେ ଏକ ସମନ୍ୱୟ ପୁନର୍ବାସ କେନ୍ଦ୍ର ପ୍ରତିଷ୍ଠା କରିବା ସକାଶେ ଦୀର୍ଘ 2 ବର୍ଷ ଧରି ଜମି ଅଧିଗ୍ରହଣ କରାନଯିବା, ସହରାଞ୍ଚଳ ଥାନାଗୁଡ଼ିକରେ ବରିଷ୍ଠ ନାଗରିକଙ୍କ ପାଇଁ ସ୍ୱତନ୍ତ୍ର ଡେସ୍କ ନ ଖୋଲିବା, ନିଃସହାୟ ବୃଦ୍ଧ ଓ ବୃଦ୍ଧାମାନଙ୍କୁ ପୋଲିସ ପରିଚୟପତ୍ର ପ୍ରଦାନ କରିବା ଲାଗି ବିଭିନ୍ନ ଥାନାରେ ପଡ଼ିରହିଥିବା ଦରଖାସ୍ତଗୁଡ଼ିକର ବିଚାର ହେଉନଥିବା କିମ୍ବା ସେମାନଙ୍କ ପରିଚୟପତ୍ର ପ୍ରଦାନ କରାଯାଉନଥିବା, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସରକାରଙ୍କ ପକ୍ଷରୁ ନିର୍ମିତ ସ୍ୱତନ୍ତ୍ର ଜେରିଆଟ୍ରିକ୍ ୱାର୍ଡକୁ କର୍ତ୍ତୃପକ୍ଷ ଅନ୍ୟ କାର୍ଯ୍ୟରେ ବ୍ୟବହାର କରୁଥିବା ବେଳେ ଜରାରୋଗୀମାନଙ୍କ ଚିକିତ୍ସା ପାଇଁ ଏଯାବତ୍ ସ୍ୱତନ୍ତ୍ର ୱାର୍ଡର ଚିହ୍ନଟ ହୋଇପାରୁନଥିବା, ସହରରେ ଚାଲିଥିବା ଜବରଦଖଲ ଉଚ୍ଛେଦ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯିବା ସହ ଏହାର ସ୍ଥାୟୀ ସମାଧାନ ହେବା ଦିଗରେ ନୀତି ନିର୍ଦ୍ଧାରଣ କରାଯିବା ଓ 40 ବର୍ଷ ତଳେ ବାଲେଶ୍ୱରରେ ନିର୍ମିତ ହୋଇଥିବା ଫ୍ଲାଏଓଭର ବ୍ରିଜ୍ଟି ଏବେ ବିପଦସଂକୁଳ ଅବସ୍ଥାରେ ଥିବାବେଳେ ଯୁଦ୍ଧକାଳୀନ ଭିତ୍ତିରେ ତାହାର ମରାମତି କରାଯିବା ଆଦି ଘେନି ଏହି ବୈଠକରେ ପ୍ରସ୍ତାବ ଗୃହୀତ ହୋଇଥିଲା। ରାଜ୍ୟ ସରକାରଙ୍କ ସାମାଜିକ ସୁରକ୍ଷା ବିଭାଗ ପକ୍ଷରୁ ଜିଲ୍ଲାରେ ଏକ ସମନ୍ୱୟ ପୁନର୍ବାସ କେନ୍ଦ୍ର ପ୍ରତିଷ୍ଠା କରିବା ସକାଶେ ଜମି ଅଧିଗ୍ରହଣ କରାଯିବା, ସହରାଞ୍ଚଳ ଥାନାଗୁଡ଼ିକରେ ବରିଷ୍ଠ ନାଗରିକଙ୍କ ପାଇଁ ସ୍ୱତନ୍ତ୍ର ଡେସ୍କ ଖୋଲିବା, ନିଃସହାୟ ବୃଦ୍ଧ ଓ ବୃଦ୍ଧାମାନଙ୍କୁ ପୋଲିସ ପରିଚୟ ପ୍ରଦାନ କରିବା ଲାଗି ବିଭିନ୍ନ ଥାନାରେ ପଡ଼ିରହିଥିବା ଦରଖାସ୍ତଗୁଡ଼ିକର ବିଚାର କରାଯିବା କିମ୍ବା ସେମାନଙ୍କର
ପରିଚୟପତ୍ର ପ୍ରଦାନ କରାଯିବା, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସରକାରଙ୍କ ପକ୍ଷରୁ ନିର୍ମିତ ସ୍ୱତନ୍ତ୍ର ଜେରିଆଟିକ୍ ୱାର୍ଡକୁ କର୍ତ୍ତୃପକ୍ଷ ଅନ୍ୟ କାର୍ଯ୍ୟରେ ବ୍ୟବହାର କରୁଥିବା ବେଳେ ଜରାରୋଗୀଙ୍କ ଚିକିତ୍ସା ପାଇଁ ସ୍ୱତନ୍ତ୍ର ୱାର୍ଡର ଚିହ୍ନଟ କରିବା, ସହରରେ ଚାଲିଥିବା ଜବରଦଖଲ ଉଚ୍ଛେଦ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ସହ ଏହାର ସ୍ଥାୟୀ ସମାଧାନ ହେବା ଦିଗରେ ନୀତି ନିର୍ଦ୍ଧାରଣ କରାଯିବା ଓ 40 ବର୍ଷ ତଳେ ବାଲେଶ୍ୱରରେ ନିର୍ମିତ ହୋଇଥିବା ବାଲେଶ୍ୱର ଫ୍ଲାଏଓଭର ବ୍ରିଜ୍ଟି ଏବେ ବିପଦସଙ୍କୁଳ ଅବସ୍ଥାରେ ଥିବାବେଳେ ଯୁଦ୍ଧକାଳୀନ ଭିତ୍ତିରେ ତା'ର ମରାମତି କରାଯିବା ଆଦି ଘେନି ଏହି ବୈଠକରେ ପ୍ରସ୍ତାବ ଗୃହୀତ ହୋଇଥିଲା। ଖୁବ୍ ଶୀଘ୍ର ମଞ୍ଚର ଏକ ପ୍ରତିନିଧି ଦଳ ଜିଲ୍ଲା କର୍ତ୍ତୃପକ୍ଷଙ୍କୁ ଭେଟି ଏହିସବୁ କାର୍ଯ୍ୟକ୍ରମର ଆଶୁ ସମାଧାନ ଦିଗରେ ଦୃଷ୍ଟି ଆକର୍ଷଣ କରିବା ଲାଗି ବୈଠକରେ ଏକ କର କମିଟି ଗଠିତ ହୋଇଥିଲା। ବରିଷ୍ଠ ନାଗରିକମାନଙ୍କର ଯେଉଁ ସବୁ ସମସ୍ୟା ଜିଲ୍ଲା ପ୍ରଶାସନ ତୁଲାଇବା କଥା, ଜିଲ୍ଲା ପୁଲିସ ପ୍ରଶାସନ ବରିଷ୍ଠ ନାଗରିକମାନଙ୍କର ହିତ ସାଧନ ପାଇଁ ଯେଉଁ ସବୁ କାର୍ଯ୍ୟ କରିବା କଥା, ସେସବୁ କାର୍ଯ୍ୟ ଦୀର୍ଘଦିନ ଧରି ବରିଷ୍ଠ ନାଗରିକମାନଙ୍କ ପ୍ରତି ଗୋଟିଏ ଅହେତୁକି ଯେ ସେମାନେ ଦୀର୍ଘଦିନ ଧରିକି ଆମ ପ୍ରତି ଗୋଟେ ଅବମାନନା ବା ହେୟ ମନୋଭାବ ପ୍ରତିପୋଷଣ କରୁଥିବା ଦୃଷ୍ଟିରୁ ଆମେ ଆଜି ସଂଘବଦ୍ଧ ଭାବରେ ଏହାର ପ୍ରତିବାଦ ସ୍ୱରୂପ ଏହି ମିଟିଂ ଡାକିଛୁ ଏବଂ ଆଜି ବିଶେଷ କରିକି ବାଲେଶ୍ୱରରେ ଯେଉଁ ସମନ୍ୱିତ ବିକାଶ ବା ସମନ୍ୱିତ ପୁନର୍ବାସ ଥଇଥାନ ଯୋଜନା ପାଇଁ ଯେଉଁ ସରକାରଙ୍କ ପକ୍ଷରୁ ଗୋଟିଏ ଜାଗା ନେବା କଥା, ଆଜିକି 3 ବର୍ଷ ହେଲା ଜିଲ୍ଲା ପ୍ରଶାସନର କାର୍ଯ୍ୟ ଠିକ୍ ଭାବରେ ହୋଇପାରୁନି ବୋଲି ସେ କାର୍ଯ୍ୟ ଆମେ ଜାଗା ଅଧିକରଣ ଗ୍ରହଣ ହୋଇପାରୁନି, ସେଇଟା ଗୋଟିଏ ବଡ଼ କଥା। ଜିଲ୍ଲାର ସହରାଞ୍ଚଳରେ ଅସହାୟ ବରିଷ୍ଠ ନାଗରିକମାନଙ୍କୁ ଯେ ପୋଲିସ ଆଇଡେଣ୍ଟି କାର୍ଡ଼ ବା ପୋଲିସ ପରିଚୟ ପତ୍ର ଯେଉଁ ଦେବା କଥା, ସେ ମଧ୍ୟ ଦୀର୍ଘ 2 ବର୍ଷ ହେଲା ଦିଆ ହୋଇପାରୁନି। ବାରମ୍ବାର ଅନୁରୋଧ କରିବା ସତ୍ତ୍ୱେ ପୋଲିସ ପ୍ରଶାସନ ନିଷ୍କ୍ରିୟ ହୋଇକି ରହିଛି। ତୃତୀୟ କଥା ହେଲା ଯେ ଜେରିଆଟିକ୍ ୱାର୍ଡ଼ ଯେଉଁଟା ହସ୍ପିଟାଲରେ ଆମ ପାଇଁ ସ୍ୱତନ୍ତ୍ର ୱାର୍ଡ଼ ତିଆରି ହୋଇଛି, ଅର୍ଥାତ୍ ସେଇଟା ଅନ୍ୟ କାମରେ ବ୍ୟବହାର ହେଉଛି, ବରିଷ୍ଠ ନାଗରିକମାନଙ୍କ ପାଇଁ ସେଇଟା ଦିଆଯାଇପାରୁନି। ବର୍ଷେ ହେଲାଣି ଆମେ ସେ ବିଷୟରେ ଆପତ୍ତି କରୁଛୁ, ସେ କଥା ହୋଇପାରୁନାହିଁ। ସେ କଥା ମଧ୍ୟ ଜିଲ୍ଲା ସ୍ୱାସ୍ଥ୍ୟ କର୍ମକର୍ତ୍ତାମାନେ ଆମକୁ ସହଯୋଗ କରୁନାହାନ୍ତି। ଏହି ବରିଷ୍ଠ ନାଗରିକମାନଙ୍କ ପ୍ରତି ଯେଉଁ ଅମାନବିକ ବ୍ୟବହାର ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ସ୍ୱାସ୍ଥ୍ୟ ବିଭାଗ ଏହି ଆ ବିରୁଦ୍ଧରେ ଆଜି ଆମେ ଏଠି ଆଲୋଚନା କରୁଛୁ। ଆମେ ଖୁବ୍ ଶୀଘ୍ର ଆଜି କମିଟି ତିଆରି ହେବ ଏବଂ ଏ କମିଟି ଜିଲ୍ଲାପାଳଙ୍କୁ ଭେଟିବ, ଆମର ଯାହା ଯାହା ଗ୍ରିଭାନ୍ସ ଅଛି ତାକୁ ମଧ୍ୟ ଆମେ ଜିଲ୍ଲାପାଳଙ୍କୁ ଦେଇକି ତାର ଆଶି ପ୍ରତିକାର କରିମୁ। ପୋଲିସ ଏସ୍ପିଙ୍କୁ ମଧ୍ୟ ଆମେ ଖୁବ୍ ଶୀଘ୍ର ଭେଟିମୁ ଏବଂ ଆମେ ଆଗରୁ ବାରମ୍ବାର ଏ ସମ୍ପର୍କରେ ଅବହିତ କରିଥିଲେ ମଧ୍ୟ ଜିଲ୍ଲା CDM ବା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଯେ ଆମକୁ ଏଇ ଜେରିଆଟିକ୍ ୱାର୍ଡ଼ ଦେଉନାହିଁ, ସେଥିପାଇଁ ଆବଶ୍ୟକ ହେଲେ ଆମେ ମଧ୍ୟ ଯେ ଧାରଣା ଦେବା ପାଇଁ ଅନଶନ କରିବା ପାଇଁ ଆଗରୁ ଆମେ ନୋଟିସ୍ ଦେଇଛୁ, ଆମେ ମଧ୍ୟ ଆଜି ନିର୍ଦ୍ଦିଷ୍ଟ ଦିନ ସ୍ଥିର କରିମୁ। ମଞ୍ଚର କର୍ମକର୍ତ୍ତା ଧୀରେନ୍ଦ୍ର ନାରାୟଣ ଦାସ, ଭଗବାନ ଚନ୍ଦ୍ର ରାଉତ, ଶରତ ଚନ୍ଦ୍ର ଦାସ, ପ୍ରଫେସର ଉପେନ୍ଦ୍ର ନାଥ ଦାସ, ଅନନ୍ତ ପ୍ରଧାନ, ରାଜେନ୍ଦ୍ରନାଥ ରାଉତ, ଦାମୋଦର ନାୟକ, ମଧୁସୂଦନ ଜେନା, ଅର୍ଚ୍ଚନା ନନ୍ଦୀ, ଦେବେନ୍ଦ୍ରନାଥ ଚୌଧୁରୀ, ବେଣୁଧର ପାଳ, ସୁରେଶ ଚନ୍ଦ୍ର ଜେନା, ଲମ୍ବୋଦର ନାୟକ, ଦେବବ୍ରତ ପାଣିଗ୍ରାହୀ ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ସମୀକ୍ଷକ ଅକ୍ଷୟ କୁମାର ତ୍ରିପାଠୀ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବାଲେଶ୍ୱର ସଦର ଅବକାରୀ ବିଭାଗ ପକ୍ଷରୁ ବାଲେଶ୍ୱର ଜିଲ୍ଲାର ସିଙ୍ଗଲା ଥାନା ଅଞ୍ଚଳରେ ଚଢ଼ଉ କରାଯାଇ ବିପୁଳ ପରିମାଣର ଦେଶୀ ଓ ବିଦେଶୀ ମଦ ଜବତ ସହ 2 ଜଣଙ୍କୁ ଗିରଫ କରାଯାଇଛି। ଗିରଫ ବ୍ୟକ୍ତିମାନେ ହେଲେ ରଙ୍ଗଳେଶ୍ୱର ଅଞ୍ଚଳର ଗୁଣାକର ବାରିକଙ୍କ ପୁତ୍ର ବିଜୟ ବାରିକ ଏବଂ ସାର୍ଥା ଅଞ୍ଚଳର ଶଶିକାନ୍ତ ବେହେରାଙ୍କ ପୁତ୍ର ଜୟନ୍ତ ବେହେରା। ବିଜୟ ଘରେ ବିଦେଶୀ ମଦ ରଖି ଲଙ୍ଗଳେଶ୍ୱର ଅଞ୍ଚଳରେ ବ୍ୟବସାୟ କରୁଥିବା ନେଇ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଅବକାରୀ ଅଧୀକ୍ଷକ ଉମେଶ ଚନ୍ଦ୍ର ଭଦ୍ରାଙ୍କ ନିର୍ଦ୍ଦେଶକ୍ରମେ ଧରପଗଡ଼ ଆରମ୍ଭ ହୋଇଥିଲା। ଅବକାରୀ ନିରୀକ୍ଷକ ଉଦୟଲାଲ ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତଥା ସଦର ଏସ୍ଆଇ ଚନ୍ଦ୍ରମୋହନ ସେଠୀଙ୍କ ନେତୃତ୍ୱରେ ଏକ 12 ଜଣିଆ ଟିମ୍ ବିଜୟଙ୍କ ଘର ଉପରେ ଚଢ଼ଉ କରିଥିଲା। ସେଠାରୁ 74 ଲିଟର କିଙ୍ଗ୍ଫିସର ବିୟର, 57 ଲିଟର କ୍ୟାନ୍ ବିୟର ଓ ବିଭିନ୍ନ ବ୍ରାଣ୍ଡର 30 ଲିଟର ହ୍ୱିସ୍କି ଅବକାରୀ ଟିମ୍ ଜବତ କରିଥିଲା। ସେହିପରି ସାର୍ଥା ଅଞ୍ଚଳର ଜୟନ୍ତଙ୍କ ଘରେ ଅବକାରୀ ଟିମ୍ ଚଢ଼ଉ କରି 50 ଲିଟର ଦେଶୀ ମଦ ଜବତ କରିଥିଲା। 2 ଜଣଙ୍କ ଘରୁ ଜବତ ହୋଇଥିବା ମଦର ଆନୁମାନିକ ମୂଲ୍ୟ 1 ଲକ୍ଷ ଟଙ୍କା ହେବ ବୋଲି ଅବକାରୀ ଅଧିକାରୀ ସୂଚନା ଦେଇଛନ୍ତି। ଏନେଇ 2ଟି ପୃଥକ ମାମଲା ରୁଜୁ ସହ ଗିରଫ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ଆଜି ମାନ୍ୟବର ଜିଲ୍ଲାପାଳ ବାଲେଶ୍ୱର, ଅବକାରୀ ଅଧିକ୍ଷକ ଶ୍ରୀ ରାଜେନ୍ଦ୍ର ଭତ୍ରାଙ୍କ ନିର୍ଦ୍ଦେଶ କ୍ରମେ ସିଙ୍ଗଲା ଥାନା ଅନ୍ତର୍ଗତ ସାର୍ଥା ଓ ଲଙ୍ଗଳେଶ୍ୱର ବଜାରରେ ଚଢ଼ାଉ କରାଯାଇ 2 ଜଣଙ୍କୁ ଗିରଫ କରାଯାଇକି 73 ଲିଟର ବିୟର, 30 ଲିଟର ଫରେନ୍ ଲିକର ଆଇଏମ୍ଏଫ୍ଏଲ୍ ଓ 50 ଲିଟର ଦେଶୀ ମଦ ଜବତ କରାଯାଇ 2 ଜଣଙ୍କୁ ଗିରଫ କରାଯାଇଛି। ତଦନ୍ତ ଚାଲିଛି, ସେମାନେ ତ ସଠିକ୍ କହୁନାହାନ୍ତି, ତଦନ୍ତ ଚାଲିଛି, ତଦନ୍ତରେ ଜଣାପଡ଼ିବ କୋଉଠୁ ଆଣିଥିଲେ କ'ଣ କରୁଛନ୍ତି। ନାଇଁ, ଚୋରା ଚୋରାରେ
ଦିଜଣଙ୍କୁ ଜଣା ହେଉଛି ଜୟନ୍ତ ବେହେରା ଅଫ୍ ସାର୍ଥର, ବିଜୟ କୁମାର ନାୟକ ହେଉଛି ଲଙ୍ଗଳେଶ୍ୱରର। ସେ ବିଭିନ୍ନ ସୋର୍ସ ସେମାନେ ତ କହନ୍ତିନି, ତ ଆମେ ଇନ୍ଭେଷ୍ଟିଗେସନ ଚାଲିଛି, ଇନ୍ଭେଷ୍ଟିଗେସନରେ ଜଣାପଡ଼ିବ କୋଉଠୁ ଆଣୁଥିଲେ କ'ଣ କରୁଥିଲେ। ସେ କଲିମ ପ୍ରହଲ୍ଲାଦ ବିଶ୍ୱାଳ, ଅଞ୍ଜନ କୁମାର ବେହେରା, ଉର୍ମିଳା ବେହେରା, ହୃଷିକେଶ ବେହେରା ପ୍ରମୁଖ ଅବକାରୀ କର୍ମଚାରୀମାନେ ଏହି ଚଢ଼ଉରେ ସାମିଲ ହୋଇଥିଲେ। ବେଆଇନ ଲଟେରୀ କାରବାର ଅଭିଯୋଗରେ ଟାଉନ ଥାନା ପୁଲିସ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ଦେଶର ବିଭିନ୍ନ ସ୍ଥାନରୁ ଲଟେରୀ ଟିକଟ ଆଣି ବାଲେଶ୍ୱର ସହରର ଗୋଳାପୋଖରୀ ଅଞ୍ଚଳରେ ବିକ୍ରୟ କରିଥାନ୍ତି। ପୁଲିସ ଧରିଥିବା ଅଭିଯୁକ୍ତମାନେ ହେଲେ ବାଲେଶ୍ୱର ଟାଉନ ଥାନା ଅନ୍ତର୍ଗତ ସ୍କୁଲ ବଜାର ଅଞ୍ଚଳର ଶେଖ ସାଇଦୁଲ, କଂସେଇ ମହଲା ଅଞ୍ଚଳର ଶେଖ ବାବୁଆ ଓ ସହଦେବଖୁଣ୍ଡା ଥାନା ଅନ୍ତର୍ଗତ ଗୋଶାଳପଦାର ବିଶାଳ ନାୟକ। 1955 ମସିହା ଓଡ଼ିଶା ଲଟେରୀ ଓ ଜୁଆ ନିବାରଣ ଆଇନ ଅନୁଯାୟୀ କୌଣସି ପ୍ରକାର ଲଟେରୀ ଖେଳ କରିବା ଓ ଲଟେରୀ ଟିକଟ ବିକ୍ରୟ କରିବା ଆଇନତ ଅପରାଧ ହୋଇଥିବା ବେଳେ ଅଭିଯୁକ୍ତମାନେ ଅଜ୍ଞାତବଶତଃ ହେଲେ ବି ଏହି କାରବାରରେ ଲିପ୍ତ ଥିବାରୁ ସେମାନଙ୍କୁ ଧରାଯାଇଛି ବୋଲି ଟାଉନ ଥାନାଧିକାରୀ ସରୋଜିନୀ ନାୟକ ପ୍ରକାଶ କରିଛନ୍ତି। ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗରେ ଲଟେରୀ ଖେଳ ଆଇନତ ବୈଧ ହୋଇଥିବା ବେଳେ କୋଲକାତାରେ ନେପାଳ, ସିକିମ୍, ପଞ୍ଜାବ ଓ ନାଗାଲ୍ୟାଣ୍ଡ ପ୍ରଭୃତି ପ୍ରଦେଶର ବଡ଼ ବଡ଼ ଲଟେରୀ ସଂସ୍ଥାମାନଙ୍କ ଟିକଟ ମିଳିଥାଏ। ଅଭିଯୁକ୍ତମାନେ ସେଠାରୁ ଏହି ଟିକଟ ଆଣି ବାଲେଶ୍ୱର ସହରରେ ବିକ୍ରୟ କରିଥାନ୍ତି ବୋଲି ଥାନାଧିକାରିଣୀ ଶ୍ରୀମତୀ ନାୟକ କହିଛନ୍ତି। ଏହି କାରବାରକୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ଅନ୍ୟ କୌଣସି ସ୍ଥାନରେ ଏମିତି ଲଟେରୀ କାରବାର ହେଉଥିବା ସୂଚନା ମିଳିଲେ ଆଗାମୀ ଦିନରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି। କାଲି ଇଭିନିଂରେ ଆମେ ଆମର ଯେଉଁ ପେଟ୍ରୋଲିଂ କରୁଥିଲୁ, ଏମିତି ଇନ୍ଫର୍ମେସନ୍ ମିଳିଲା ଯେ ଟାଉନ ଥାନା ଏରିଆ ଗୋଳାପୋଖରୀ ଛକରେ ଏମିତି ଲଟେରୀ ଟିକେଟ ବିକ୍ରି ହେଉଛି ବୋଲି, ତେଣୁ ଏଇ ଇନଫର୍ମେସନକୁ ଭେରିଫାଏ କରିବା ପାଇଁ ଆମେ ଯାଇ ଦେଖିଲୁ ଯେ ପ୍ରକୃତ ସେମାନେ ଲଟେରୀ ଟିକେଟ ବିକୁଛନ୍ତି, ଯେଉଁଟାକି ସେ ନେପାଳ ୱେଷ୍ଟବେଙ୍ଗଲର ଲଟେରୀ ଟିକେଟ, କିନ୍ତୁ ଆମାଉଣ୍ଟ ବହୁତ ଲୋ ଥିଲା, କିନ୍ତୁ ଯେହେତୁ ଏମାନେ ପ୍ରଫେସନାଲି ନୁହନ୍ତି ଆଉ ସେମାନଙ୍କର ଇକୋନୋମିକ ବ୍ୟାକଗ୍ରାଉଣ୍ଡ ଏତେ ଭଲ ନାହିଁ ବୋଲି ବି ଆମେ ଯାହା ଲୋକାଲ ଇନକ୍ୱାରି କଲୁ, ତେଣୁ ସେ ଟିକେଟ ଗୁଡ଼ାକୁ ୱେଷ୍ଟବେଙ୍ଗଲରୁ କିଣି ଆଣି ଏଠି ବିକୁଥିଲେ। ଜଷ୍ଟ ସେମାନେ ନ୍ୟୁଲି ଏଇଟାକୁ ଆରମ୍ଭ କରିଥିଲେ, ଯାହା ବି ହେଉ ଇନଫର୍ମେସନରେ ଆମେ ସେମାନଙ୍କୁ ଡିଟେକ୍ଟ କଲୁ ଏବଂ ଆମର ଗୋଟେ ଟାଉନ ଥାନାରେ କେସ୍ ସେ ସଂକ୍ରାନ୍ତରେ ପଞ୍ଜୀକୃତ ହୋଇଛି ଏବଂ ତିନି ଜଣଙ୍କୁ ସେ କେସ୍ରେ ଆରେଷ୍ଟ କରାହୋଇଛି। ସେଇଟା ବାହାର ୱେଷ୍ଟବେଙ୍ଗଲରୁ ସେମାନେ ଆଣିଛନ୍ତି କି ନେପାଳରୁ, ସେମାନେ ସେମାନଙ୍କ ଷ୍ଟେଟ୍ରେ ସେମାନେ ତାର କାର୍ଯ୍ୟକାରିତା ଥାଇପାରେ, କିନ୍ତୁ ଆମର ଓଡ଼ିଶାରେ ଏଇ ଜିନିଷ ବ୍ୟାନ୍ ଅଛି ଏଠି, ଏଇଟା ଆମର ନିହାତି ବେଆଇନ କାର୍ଯ୍ୟ, ତେଣୁ ସେଥିପାଇଁ ଆମେ କେସ୍ଟେ କରିଛୁ ସେମାନଙ୍କ ଏଗ୍ନେଷ୍ଟରେ ଏବଂ ଆଇନଗତ ଯାହା କାର୍ଯ୍ୟାନୁଷ୍ଠାନ। ରାକେଟ୍ ତ ନାହାନ୍ତି ବର୍ତ୍ତମାନ ସୁଦ୍ଧା, ଯେତିକି ଆମର ପ୍ରିଲିମିନାରୀ ଇନକ୍ୱାରୀରେ ଯେଉଁ ତିନି ଜଣ ସେଇଥିରେ ଇନଭଲ୍ଭ ଥିଲେ ଆଉ ଆଣିକି ବିକୁଥିଲେ, ଯାହା ଲୋକାଲି ସେଠି ବି ଏଭିଡେନ୍ସ ଆମେ କଲେକ୍ଟ କରିଛୁ, ଆମେ ସେମାନଙ୍କୁ ଆପ୍ରେଣ୍ଟ କରିଛୁ ପ୍ରିଲିମିନାରୀ, ଫର୍ଦର ବି ତାପରେ ଆମେ ଥରଲି ଭେରିଫାଏ କରୁଛୁ। ଯଦି ଅଲଗା କୌଣସି ବ୍ୟକ୍ତିବିଶେଷଙ୍କର ଏଇଥିରେ ସମ୍ପୃକ୍ତି ଥାଏ, ନିଶ୍ଚିତ ସେମାନଙ୍କ ଏଗ୍ନେଷ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।